ବନ୍ଧୁଗଣ ନମସ୍କାର। ଆସନ୍ତୁ ଆଜି ଭଗବାନ ତଥାଗତ ଗୌତମ ବୁଦ୍ଧଙ୍କ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା। ଗୌତମ ଖ୍ରୀଷ୍ଟପୂର୍ବ 564ରେ ଜନ୍ମଗ୍ରହଣ କରିଥିଲେ। କପିଳବାସ୍ତୁ ଥିଲା ତାଙ୍କର ଜନ୍ମସ୍ଥାନ। ସେ ଥିଲେ ରାଜା ଶୁଦ୍ଧୋଦନଙ୍କର ପୁତ୍ର। ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। ପିଲାଦିନୁ ତାଙ୍କର ବୈରାଗ୍ୟୀ ଭାବ ଦେଖି ପିତା ତାଙ୍କୁ ଗୋପା ନାମକ ସୁନ୍ଦରୀ ରାଜକୁମାରୀ ସହିତ ବିବାହ କରାଇ ଦେଇଥିଲେ, କିନ୍ତୁ ସେଥିରେ ତାଙ୍କର ମନ ବଦଳିଲା ନାହିଁ। ଦିନେ ସେ ନିଦ୍ରିତ ସ୍ତ୍ରୀ ଓ ନବଜାତ ଶିଶୁପୁତ୍ର ରାହୁଳକୁ ଛାଡ଼ି ଚାଲିଗଲେ। ରାଜଗୃହ ଓ ଗୟାରେ କେତେ ବର୍ଷ ଧର୍ମ ପ୍ରଚାର କଲେ, ସେଥିରେ ତାଙ୍କର ମାନସିକ ପରିବର୍ତ୍ତନ ହେଲା ନାହିଁ। ସେ ଗଭୀର ତପସ୍ୟାରେ ରତ ହେଲେ। କିଛି ଦିନ ପରେ ତାଙ୍କ ମନରେ ଜ୍ଞାନ ଉଦୟ ହେଲା ଏବଂ ସେ ନିଜକୁ ବୁଦ୍ଧ ଆଖ୍ୟା ପ୍ରଦାନ କଲେ। ପ୍ରଥମେ ସେ ବନାରସରେ ଏକ ଉଦ୍ୟାନରେ 5 ଜଣ ଶିଷ୍ୟ ବିଶିଷ୍ଟ ଗୋଟିଏ ସଂଘ ଗଠନ କରିଥିଲେ। ପରେ ବହୁ ଶିଷ୍ୟ ପରିବେଷ୍ଟିତ ହୋଇ କାଶୀ, କୋଶଳ ଓ ମଗଧରେ ତାଙ୍କର ନୂତନ ଧର୍ମ ପ୍ରଚାର କଲେ। 43 ବର୍ଷ ଧର୍ମ ପ୍ରଚାର କରି ଖ୍ରୀଷ୍ଟପୂର୍ବ 484ରେ କୁଶୀନଗରଠାରେ ସେ ଦେହତ୍ୟାଗ କରିଥିଲେ। ବୁଦ୍ଧଦେବଙ୍କ ଦ୍ୱାରା ପ୍ରଚାରିତ ହୋଇଥିବା ଧର୍ମର ନାଁ ହେଉଛି ବୌଦ୍ଧ ଧର୍ମ। ଏହି ଧର୍ମର ନିୟମାବଳୀ ଯେଉଁ ଗ୍ରନ୍ଥରେ ଲେଖାଯାଇଛି ତାର ନାଁ ହେଉଛି ତ୍ରିପିଟକ। ଭାରତ ଏବଂ ଭାରତ ବାହାରେ ଅଶୋକଙ୍କ ସମୟରେ ଏହି ଧର୍ମ ବିଶେଷ ଭାବରେ ପ୍ରସାର ଲାଭ କରିଥିଲା। ଏବେ ଆସନ୍ତୁ ଜାଣିବା ଭଗବାନ ଗୌତମ ବୁଦ୍ଧ ପ୍ରଚାର କରିଥିବା କିଛି ହିତ ଉପଦେଶ ବାଣୀକୁ। ଆଘାତ ପରିବର୍ତ୍ତେ ଆଘାତ କଲେ ତାହା ପ୍ରତିକାର ନୁହେଁ, ତାହା ପାପକୁ ବୃଦ୍ଧି ହିଁ କରିଥାଏ। ଯେଉଁ ଲୋକ ପ୍ରଥମରେ ଦୁଷ୍କୃତ ବା ପାପକର୍ମ କରି ପଶ୍ଚାତାପ କରେ ଏବଂ ସାବଧାନ ହୁଏ, ସେ ମେଘମୁକ୍ତ ଚନ୍ଦ୍ର ପରି ଏହି ଜଗତକୁ ଆଲୋକିତ କରିବାରେ ସମର୍ଥ ହୁଏ। ଯେଉଁ ଲୋକର ଧର୍ମାଧର୍ମ ଜ୍ଞାନ ନଥାଏ, ସତ୍ୟ ପ୍ରତି ଯାହାର ଆସ୍ଥା ନଥାଏ, ସର୍ବଦା ମିଥ୍ୟା କହୁଥାଏ ଏବଂ ଯାହାର ପରଜନ୍ମରେ ବିଶ୍ୱାସ ନଥାଏ, ସେଇଭଳିଆ ଲୋକ ସବୁ ପ୍ରକାର ପାପ କରିପାରେ। ଯେଉଁ ଲୋକ ଥରେ ପୁଣ୍ୟ କରେ, ତେବେ ସେ ତାହା ବାରମ୍ବାର କରିବା ଉଚିତ ଏବଂ ସେଥିରେ ଅନୁରାଗ ରଖିବା ଉଚିତ। ଏଥିରେ ପୁଣ୍ୟ ସଞ୍ଚୟ ହୋଇ ତାହାର ଜୀବନ ସୁଖମୟ ହୋଇଥାଏ। ପାପୀ ଲୋକ ଇହଲୋକରେ ଶୋକ କରେ, ମୃତ୍ୟୁ ପରେ ଶୋକ କରେ ଏବଂ ଉଭୟ ଲୋକରେ ଶୋକ କରେ ବା ଦୁଃଖ ଅନୁଭବ କରେ। ସେ ନିଜର ପାପକର୍ମ ପାଇଁ ବହୁତ ଶୋକ କରେ ଏବଂ ଅତ୍ୟନ୍ତ କଷ୍ଟ ପାଏ। ପୁଣ୍ୟବାନ ବ୍ୟକ୍ତି ଇହଲୋକରେ ଆନନ୍ଦିତ ହୁଏ, ମୃତ୍ୟୁ ପରେ ଆନନ୍ଦିତ ହୁଏ ଏବଂ ଉଭୟ ଲୋକରେ ଆନନ୍ଦିତ ହୁଏ। ସେ ନିଜର ବିଶୁଦ୍ଧ ଓ ପୁଣ୍ୟକର୍ମ ପାଇଁ ଆନନ୍ଦରୁ ଅଧିକ ଆନନ୍ଦ ଲାଭ କରେ। ଅସତ୍ ଓ ମୂର୍ଖ ଲୋକଙ୍କ ସହିତ ସୌହାର୍ଦ୍ଦ୍ୟ କରିବ ନାହିଁ। ସେମାନଙ୍କ ସହିତ କେବେ ବି ବୈବାହିକ ସୂତ୍ରରେ ଆବଦ୍ଧ ହେବ ନାହିଁ। ମନୁଷ୍ୟ ନିଜେ ବଞ୍ଚିବା ପାଇଁ ଅନ୍ୟ ପ୍ରାଣୀକୁ ବିପଦରେ ପକାଇବା ଉଚିତ ନୁହେଁ। ଅନ୍ଧକାରମୟ ଗୃହରେ ପ୍ରଦୀପ ଯେପରି, ବିବେକ ହିଁ ମନୁଷ୍ୟର ପଥ ପ୍ରଦର୍ଶକ ହୁଏ।